जगन्नाथ जी, जय जय जगन्नाथ, जय जगन्नाथ, जय जगन्नाथ। ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ ହେ ପିଲା ଆପଣ ଆମେ ଜାଣିଛୁ ଦେଖିଛୁ ବୋଉ ଆଜି ପର୍ଯ୍ୟନ୍ତ କହିବେ ଅଛନ୍ତି କହିଲେ ଧାରା ବସେଇଲେ ସିମେ କଥା ହବ ଚାରିପଟାକ ପୁଲିସ ଭର୍ତ୍ତି ହେଇଥିଲେ ସଦାବେଳେ ତମ ଘରେ ପୁଲିସ ସରକାରୀ କୋଉଟା କେସ୍ ତମ ଘର ନା ଗେଷ୍ଟ ଯେତେବେଳେ ଯାଉଛି କାହାର ଅଧିକାର ଆମ ତମ ଘର ଛାଡ଼ିଦେଲେ ପ୍ରଶାସନ ଲେଖିକି ରହୁନ କାହିଁ ସେ ପିଲା ବାଟରେ ପିଲା ଯାଉଛି କିଏ କି ଦାୟିତ୍ୱ ନେବ ସେଇ ତ ସେତେବେଳେ ସେ ସବୁ ଦେଉଥିଲେ କିଏ ହାତରୁ ଆମେ ଦେଉଥିଲୁ ଘର ଥିଲା ରହନ୍ତୁ କିଛି ନାହିଁ ପିଲା ଗୋଟେ ପିଲା ଯାଉଛି ଆମେ କାହିଁ ପିଲା ଲାଗିକି ନେବା ବ୍ରିଟିଶ ସମୟରେ ବନା ହେବ କ'ଣ आजा जय जगन्नाथ जी बाबा का छड़ी का आशीर्वाद लेके जाना खाली नहीं है आइए बाबा का छड़ी में 10 पीस लेके जाओ आगे मत जाओ जय जगन्नाथ जी जय जगन्नाथ जय जगन्नाथ जय जय जगन्नाथ जय जगन्नाथ ये भगवान का छड़ी है तार जाएगा छड़ी जय जगन्नाथ जी यात्रा सफल करो बार बार बोला जय जगन्नाथ